ଆମେ ଅଛୁ ଏବେ କଟକର ଗଡ଼ଗଡ଼ିଆ ଘାଟରେ ଆଉ ଗଡ଼ଗଡ଼ିଆ ଘାଟରେ ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ପ୍ରାୟ ଦୁଇ ବର୍ଷ ପରେ ଏ ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି କାହିଁକିନା କାଉଡ଼ି ଯାତ୍ରାକୁ ଅନୁମତି ନଥିଲା ଯେହେତୁ କରୋନା କଟକଣା ଥିଲା ଦୁଇ ବର୍ଷ ପର୍ଯ୍ୟନ୍ତ ପାଇଁ କାଉଡ଼ିଯାତ୍ରା ସମ୍ଭବ ହୋଇପାରୁନଥିଲା ଏବଂ ଯେଉଁମାନେ ଶୈବ ଭକ୍ତ ଅଛନ୍ତି ସେମାନେ ଯେଉଁ ଶୈବ ପୀଠକୁ ଯାଆନ୍ତି ଜଳ ଲାଗି କରିବା ପାଇଁ ଗଡ଼ଗଡ଼ିଆ ଘାଟରୁ ଜଳ ଉଠାଇକି ସେମାନେ জলদায়ী করা যাতে কিন্তু দুই বর্ষ সে সুযোগ বঞ্চিত হয়ে এবং এটি দেখি দেখিপার আপনার শ্রদ্ধাড়ু মান ভিতরে বেশ উৎসাহ রয়েছে যেহেতু দুই বর্ষ পরে এভাবে গোটে সুযোগ মিছে এবং করোনা কটকা এবে না যেহেতু তেমন বর্তমান শৈবভক্ত মানে গড়গড়া ঘাটে একাঠি হয়েছেন এবং আস্থা ও বিশ্বাস এই যে যাত্রা

তাৰণুকৰ ভগৱানক আমি ডাকুথু যে কেমিতি এই যি কৰোনা হটু আৰু আমি পানী আমাৰ মনস্কামনা পূৰ্ণ কৰোঁ ভাই আপোনাৰ ক'ৰ জাগ আছিল ক' পৰ্যন্ত যাওঁ এবে কেমি অনুভৱ কৰিী জিলা ডেলাঙৰু আছো ଆଉ କିଛି ଲୋକମାନଙ୍କର ଆଶା ଆଉ କିଛି ବିଶ୍ୱାସ ନେଇକି ଆସିଛନ୍ତି ମୋ ମନସ୍କାମନା ପୂର୍ଣ୍ଣ ହେଉ କରୋନା କଟକଣା ଭିତରେ ବି ତଥାପି ଆମକୁ ଖୁସି ଲାଗୁଛୁ ଆମେ ଆମେ ଏଇ ଗଡ଼ଗଡ଼ିଆ ଘାଟରୁ ସିଧା ଲୋକନାଥ ନେବୁ ମାନେ ଆମର ଯେତେବେଳେ ସବୁ ଅଛୁ ଏଠି ଲୋକନାଥ ହିଁ ଅଛି ଦୁଇ ବର୍ଷ ପରେ ଆରମ୍ଭ ହୋଇଛି ଦୁଇ ବର୍ଷ କେମିତି ସେ ଜଳ ଲାଗି ହେଇପାରୁନଥିଲା ସେତେବେଳେ କ'ଣ ମନ ମନ ମନର ପରିସ୍ଥିତି କ'ଣ ଥିଲା ଏବେ କେମିତି ଅଛି ଆଜ୍ଞା ସେ ଦୁଇ ବର୍ଷ ହେଲା ଯେଉଁ କରୋନା କଟକଣା ଭିତରେ ଏସବୁ ଲକ୍ଡାଉନ୍ ସଟ୍ଡାଉନ୍ ହେଇଥିଲା ତା' ଭିତରେ ଶ୍ରଦ୍ଧାଳୁମାନେ କେମିତି ଭଗବାନଙ୍କୁ ଡାକୁଥିଲେ କିନ୍ତୁ ଶ୍ରାବଣ ମାସ ଆସି ପହଞ୍ଚିଛି ଯାହା ହଉ ଈଶ୍ୱରଙ୍କ କୃପାରୁ ଆଜି ଆମେ ଏଠି ଏକତ୍ରିତ ହୋଇଛୁ ଏବଂ ମନସ୍କାମନା ପାଇଁ ଯିଏ ଯାହାର ମନସ୍କାମନା ପାଇଁ ଗଡ଼ଗଡ଼ି ହାଟରୁ ଲୋକନାଥ ପର୍ଯ୍ୟନ୍ତ ଆଗେଇ ନେବୁ ଯେମିତି ଆପଣ ଶୁଣୁଥିଲେ ପୁରୀରୁ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ସିଏ ଲୋକନାଥଙ୍କ ପାଖକୁ ଯିବେ ଆଜି ଶୁକ୍ରବାର ତେଣୁ ସିଏ ରବିବାର ରାତି ସୁଦ୍ଧା যাইকি লোকনাথ পাখেৰে পহঁচি যি আপুনি দেখুচোন আৰু কিছু শ্ৰদ্ধা মধ্য যি মানে পুৰীৰু আছিল এনে আজিঠাৰ কাউডি যাত্ৰা এইটো গড়গড়ীয়া ঘাটো আৰম্ভ কৰোঁ ভাই মানে দেখন্ত পূজা অৰ্চনা চলি ননা অতি পূজা অৰ্চনা কৰাৰ ভাই দৈ বৰ্ষ ধৰি প্ৰায় আপোনালোকৰ শৈৱ পীঠ কোনো যাই পাৰ নে জল লাগি শ্ৰাৱণৰে এবাৰ দুই বৰ্ষ অনুভৱ হ'ব ଆଜ୍ଞା ଦୁଇ ବର୍ଷ ହେଲା ଯାଇ ହେଇନଥିଲା ଏବେ ବହୁତ ଖୁସିରେ ଏବେ ଯାଉଛୁ ଆଉ ଆଗକୁ ଦେଖାଯିବ କେମିତି କ'ଣ ହେଉଛି ଏବେ ତ ଆହୁରି କରୋନା ବଢ଼ିଲାଣି ଦେଖନ୍ତୁ ଆଗକୁ ଆଉ ଯେଉଁ ଦୁଇ ପାଳି ଅଛି କେମିତି ହେଉଛି ଏ ଆଗକୁ କରୋନା କଟଣା କାଳ ଲାଗୁ ହେବ ସେଥିଲାଗି ଆପଣ ଜଲ୍ଦି ପଳେଇ ଆସୁଛନ୍ତି ଆଜ୍ଞା ଆଗକୁ କରୋନା ଲାଗିବ ତ ସେଥିପାଇଁ ଆଗୁଆ ଆସିଯାଇଛୁ ଆହୁରି ଦୁଇ ପାଳି ଅଛି ନେବାକୁ ଚେଷ୍ଟା କରିବୁ ସରକାର ତରଫରୁ କରୋନା ଲକ୍ଡାଉନ୍ ନ କରନ୍ତୁ ଖୁସି ହେବୁ ଯେମିତି ଆପଣ ଶ୍ରଦ୍ଧାଳୁଙ୍କ ଠାରୁ ଶୁଣୁଥିଲେ ଯେହେତୁ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଛି ତେଣୁ ସରକାର କୌଣସି ମୁହୂର୍ତ୍ତରେ ବି କଟକଣା ଲାଗୁ କରିପାରନ୍ତି ତେଣୁ ସେମାନେ ଶୀଘ୍ର ଆସିଛନ୍ତି କିଭଳି ପ୍ରଥମ ପାଳିରେ ହିଁ ଯାଇକି ବାବା ଲୋକନାଥଙ୍କ ପାଖରେ ଜଳ ଲାଗି କରିବେ ଏଇଠି ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି ଗଡ଼ଗଡ଼ିଆ ଘାଟରେ ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଗୋଟିଏ ବଡ଼ କଥା ହେଉଛି ଥର ଗଡ଼ଗଡ଼ିଆ ଘାଟର କଳେବର ପରିବର୍ତ୍ତନ ହୋଇଛି ଏ ଦୁଇ ବର୍ଷ ପରେ ସେମାନେ ଯେତେବେଳେ ଆସିଛନ୍ତି ଗଡ଼ଗଡ଼ିଆ ଘାଟର ପୁରା କଳେବର ପରିବର୍ତ୍ତନ ହୋଇଛି ପୁରା କଂକ୍ରିଟ୍ ହେଇଯାଇଛି ଗଡ଼ଗଡ଼ିଆ ଘାଟ ତେଣୁ ତାଙ୍କୁ ଆଗରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି ଖୁବ୍ ଆରମ୍ଭରେ ସେମାନେ ବସିକି ଏଇଠି ପୂଜା ଅର୍ଚ୍ଚନା କରିପାରୁଛନ୍ତି ଭାଇ କ'ଣ କହିବେ ଗଡ଼ଗଡ଼ିଆ ଘାଟ କେତେ ପରିବର୍ତ୍ତନ ହୋଇଛି ଦୁଇ ବର୍ଷ ପରେ ପରିବର୍ତ୍ତନ ହୋଇଛି जहाँ बहुत किसी पहाँच हो लोगों को बहुत भल लगुच बहुत पौरीश कर, पौरीश ने भी ऊपर परिष्कार बहुत खुशी खुश लगे बहुत वर्ष दी वर्षा पर कोरोना आसोना एमती भगवान भा, को दया कोरोना कमी जाऊ आ अलग पाली मानकर भक्त मान सब भलिक भले जाम श्रद्धा मान शुणु समस्ते আশা আশঙ্কায় যদিও অন্তু শ্রাবণ মাছের শৈব পীঠক যাওয়া চথম পাড়ি জললাগিপা এবং গোটি কামনা মনে রাখুটি যে করোনা যে মহামারী অরেই যাও এবং করোনা কটকা পুঁ লাগু ন এবং অন্য যে পাণ মাসে যে সোমবারে যে জললাগি করি শ্রদ্ধাড়ু মানে সে সঠিক ঢঙ্গে বা নিজের শ্রদ্ধা ও ভক্তি সহ শৈব পীঠে জললাগি করে कटकु क्यमेरा पर्सन ललित दास दीपक षडङ्गी न्यूज सेवेन।